ଭୟାନକ ଭୂତ କାହାଣୀ। ଥରେ ଗୋଟେ ରାତିରେ ଅଚାନକ ବର୍ଷା ହେଉଥାଏ। ବର୍ଷା ସାଙ୍ଗକୁ ପବନ ଆଉ ଘଡ଼ଘଡ଼ି ବି ହେଉଥାଏ, ବିଜୁଳି ବି ଚମକୁଥାଏ। ସେଦିନର ଘଟଣା କଥା ଏବେ ମନେ ପଡ଼ିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଦୁଇ ସାଙ୍ଗ ବାହାରିଲୁ ମୁଭି ଦେଖିବା ପାଇଁ। ମୁଭି ଦେଖିବା ପାଇଁ ବାହାରି ଯାଇଥିଲୁ ଆମେ ଦୁଇ ସାଙ୍ଗ। ଜାଣିନଥିଲୁ ଆମ ସହିତ ଏମିତି କିଛି ଘଟିବ ବୋଲି। ହଠାତ୍ ହଠାତ୍ ଗାଡ଼ି ବନ୍ଦ ହେଇଗଲା। ଆଉ କ'ଣ କରିବୁ କ'ଣ କରିବୁ କିଛି ନ ଭାବି ଦୁଇ ସାଙ୍ଗ ଆମେ ଖୁସିରେ ଫିଲ୍ମ ଦେଖିବା ପାଇଁ ଆଗକୁ ଆଗକୁ ବଢ଼ି ଚାଲିଲୁ। ହେଲେ ମୋର ସାଙ୍ଗ କହିଲା କି ଗୋଟେ ସର୍ଟକଟ୍ ବାଟ ଅଛି, ହେଲେ ଆମକୁ ଜଙ୍ଗଲ ଦେଇ କିଛି ବାଟ ଗଲା ପରେ ସେଠି ବହୁତ ଜଲ୍ଦି ଆମକୁ ସିନେମା ହଲ୍ ମିଳିଯିବ ବୋଲି। କିଛି ନ ଭାବି, ଲେଟ୍ ବି ହେଇଗଲାଣି ତ, ଆମେ ସେଇ ବାଟ ଦେଇ ଆସିଲା ବେଳେ ହଠାତ୍ ଆମକୁ ଏମିତି କିଛି ଆବାଜ ଶୁଭିଲା। ଆଉ କିଛି ବାଟ ଆଗକୁ ଯାଇ ଦେଖେ ତ ଏମିତି ପାଦ ତଳୁ ମାଟି ଖସିଲା ପରି ଆମକୁ ଲାଗୁଥିଲା। ଆମ ମୁଣ୍ଡ କିଛି କାମ କଲାନି। ହଠାତ୍ ଏ ଦୃଶ୍ୟ ଦେଖି ଆମେ ଯିଏ ଯୁଆଡ଼େ ପାରିଲୁ ଦୌଡ଼ିବାକୁ ଲାଗିଲୁ। ଆଗକୁ ଗୋଟେ ନଦୀ ଦେଖାଗଲା। ସେଇ ନଦୀ ଦେଇ ଆମେ ଘରକୁ ଯିବୁ ବୋଲି ନିଶ୍ଚୟ ମନେ କଲୁ। ଆଉ ନଦୀ ପାଖରେ ଯାଇ ପହଞ୍ଚିକି ଦେଖେ ତ ଏମିତି କିଛି ଦୃଶ୍ୟ। ଗୋଟେ ବୁଢ଼ୀ ଅନେକ ଗୁଡ଼ିଏ ଶିଶୁ ସେମାନଙ୍କୁ ମାରି ସେମାନଙ୍କର କେମିତି ଡେଡ୍ ବଡିକୁ ନିୟନ୍ତ୍ରଣରେ କାବୁ କରାଯାଉଛି, ଆପଣମାନେ ବି ଦେଖିଲେ ଜାଣିପାରିବେ। ହଠାତ୍ ଏସବୁ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ବହୁତ ଜୋରରେ ଚିତ୍କାର କରି ସେ ବୁଢ଼ୀ ଆମକୁ ଦେଖିଦେଇଥିଲା। କିଛି ସମୟ ପରେ ସେ ବୁଢ଼ୀ ଆମକୁ ତା କବ୍ଜାରେ କରିନେଇଥିଲା। ଏମିତି ଅଚେତ ଅବସ୍ଥାରେ ମୁଁ ସେଠି ପଡ଼ି ରହିଥିଲି। ହଠାତ୍ ଆମ ସାଙ୍ଗ କୁଆଡ଼େ ଗଲା? ନିଦ ଖୋଲିଲା ବେଳକୁ ଜାଣିବାକୁ ପାଇଲି କି ମୁଁ ସ୍ୱପ୍ନ ଦେଖ